ମୋ ଲାଇଫ୍ରେ ବି ସେମିତି ଏକ୍ସପିରିଏନ୍ସ କିଛି ହେଇଛି ଯେଉଁଦ୍ୱାରା କି ଯେଉଁଟା ମୁଁ ଚାହିଁବି ମୋ ପାଇଁ ହେଉନଥିଲା, ମୋତେ ବହୁତ କଷ୍ଟ ହେଉଥିଲା, ମୁଁ ସବୁ ଜିନିଷ ଖୋଲିକିରି କହିପାରିବିନି, ମୋତେ ଭୟଙ୍କର କଷ୍ଟ ହେଇଛି। ସେହି କଷ୍ଟଟା ହିଁ ମୋତେ ଆଜି ଏହି ସ୍ଥାନରେ ପହଞ୍ଚି, ମୁଁ ଯେତେବେଳେ ନିଜ ପଇସାରେ ମୁଁ ନିଜେ କିଣୁଛି ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସୁଦ୍ଧା ମୁଁ ଆହୁରି ଗୋଟେ ଗାଡ଼ି ନାହିଁ ମୋ ପାଖରେ କି ଅଟୋ ଗୋଟେ ନାହିଁ। ଆସ୍ତେ ଆସ୍ତେ ମୁଁ ବର୍ତ୍ତମାନ ଯେତକ କିଚେନ୍ର ସେଟଅପ୍ ଦେଖୁଛ ସବୁ ମୁଁ ନିଜ ପଇସାରେ। ଆପଣ କହୁଥିଲେ କି କେମିତି ଗୋଟେ ଗୋଟେ ପଇସା ଆପଣ ଯେଉଁଠିକି ସବୁ ଯେଉଁ ମାନେ ଇକ୍ୱିପମେଣ୍ଟସ୍ ରଖିଛନ୍ତି ଆପଣ କେମିତି କିଣୁଛନ୍ତି, କେତେ କଷ୍ଟ ଥିଲା ଇନିସିଆଲ ଷ୍ଟାର୍ଟିଂଟା ଆପଣ ପାଇଁ? ବହୁତ କଷ୍ଟ ଥିଲା, ବର୍ତ୍ତମାନ ବି ଆହୁରି କଷ୍ଟ ଚାଲିଛି। ଏବେ ସହଯୋଗରେ ହାତ ବଢ଼ାଉଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟ ଦେଉଛି। ଦେଖନ୍ତୁ କିଚେନ୍ କୁକେରୀ କିଚେନ୍ ସେଟଅପ୍ କରିବାଟା ଏତେ ଇଜି ନୁହଁ, ବହୁତ ବଡ଼ କାମ। ଏବେ ମୁଁ ବଲିଉଡ଼ ଯିବି, ମୋର ସବୁ ସେଟଅପ୍ ମୋର ନିଜର ନ ଧରିଲେ ହେଇପାରିବ ମୋତେ କହିଲ, ସେଥିପାଇଁ ବୋଲେ କେତେ କିଏ ସହଯୋଗ କରିବ, ମୋ ନିଜଟା କେମିତି ଲାଗିବ? ବର୍ତ୍ତମାନ ସୁଦ୍ଧା ସେତିକି କରିପାରିନି, ଆହୁରି ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ କରିବି ନିଶ୍ଚିତ ଭାବରେ। ସହଯୋଗ ଭଗବାନ ମୋ ସାଙ୍ଗରେ, ତମର ମୋର ଗୋଟେ ଅନୁଭୂତି ମୁଁ ତମକୁ କହିବି, ବହୁତ ସୁନ୍ଦର ଅନୁଭୂତି, ସେଇଟା ବି ସମସ୍ତେ ଜାଣନ୍ତୁ। ମୁଁ ଯେତେବେଳେ ଷ୍ଟାର୍ଟ କଲି ବିଶ୍ୱାସ କରିବନି, ମୋ ହଜବେଣ୍ଡ ମୋତେ ସହଯୋଗ କରୁନଥିଲେ, ତ ମୁଁ ତାଙ୍କର ରାତି ଦୁଇଟା ବେଳକୁ ଗୋଡ଼ ଧରିକିରି କାନ୍ଦିଛି ମୁଁ କିଛି ଆରମ୍ଭ କରିବି, ମୋତେ ବହୁତ ଇଚ୍ଛା ହେଉଛି, ମୁଁ ରହିପାରିବିନି। ଯେହେତୁ ଆଗରୁ ବହୁତ ଆୱାର୍ଡ଼ ଜିତିଛି, ସମସ୍ତେ କହୁଛନ୍ତି କିଚେନ୍ ଗୋଟେ ଖୋଲେ, ମୁଁ ଅଣ୍ଡର ପ୍ରିଭିଲେଜ୍ ଗୋଟେ ଗୋଟେ ଆପଣ ଦବିକି ଥିଲେ? ନିହାତି ଦବିକି ଥିଲି, ମୁଁ ତାପରେ ବ୍ରଷ୍ଟ କରିଗଲି ଏକଦମ ଦବିକି ଥିଲି, ନୋ ଡାଉଟ୍। ତାପରେ ମୁଁ କହିଲି କାହା କଥା ମୁଁ ଶୁଣିବିନି, ମୁଁ କରିବି ହିଁ କରିବି। ତ ସେଇଟା କ'ଣ ହେଇଛି ନା, ମୁଁ ଯେତେବେଳେ ଷ୍ଟାର୍ଟ କଲି ଗୁଣ୍ଡିଚା ଦିନ ଷ୍ଟାର୍ଟ କରିବି ବୋଲି ମୋର ପ୍ଲାନ୍ ଥିଲା, ମୋର ଘରେ କ'ଣ କଲି ମୋ କୁକ୍କୁ ଡାକିଲି କରିକିରି, ସେଦିନ ଗୁଣ୍ଡିଚା ଦିନ ଆମର ଯେଉଁ ଘର ପାଖରେ ଦକ୍ଷିଣକାଳୀ ମନ୍ଦିର ଅଛନ୍ତି ସେଇଠି ପାଖକୁ ଗୁଣ୍ଡିଚା ମନ୍ଦିରର ଠାକୁରମାନେ ଆସନ୍ତି, ମୁଁ ଯେଦିନ ସେଦିନ ସବୁ ପିଠାପଣା ତିଆରି କରିଛି ଧରିକିରି ଗଲେ ନନାଙ୍କ ପାଖକୁ, ନନା ଆଜି ମୁଁ ଗୋଟେ କିଚେନ୍ରେ ମୁଁ ଗୋଟେ କୁକେରୀ ଷ୍ଟାର୍ଟ ମୋର ଗୋଟେ କିଟ୍ରିଙ୍ଗ ଷ୍ଟାର୍ଟ କରିବି, ମୋର ଟିକେ ଭୋଗ ଲଗେଇଦେଇଛି। ଆରେ ଆରେ ମ୍ୟାଡ଼ାମ ମ୍ୟାଡ଼ାମ କ'ଣ କ'ଣ କରିବାର ଅଛି କ'ଣ କରୁଛନ୍ତି କୁହନ୍ତୁ, ହଉ ଭୋଗ ଲଗେଇଦେଲେ, ଭୋଗ ଲଗେଇଦେଲା ବେଳକୁ ବିଶ୍ୱାସ କରିବନି ମୋ ଆଖିରୁ ଏବେ ବି ଲୁହ ବାହାରୁଛି, ମୁଁ ଭୋଗ ଲଗାଉଛି ପଦ୍ମଫୁଲ ଖସିଲା, ସେଇଠୁ ଠାକୁରଙ୍କ ଆଶୀର୍ବାଦ ଥିଲା ଆପଣଙ୍କ ଉପରେ, ସେଇଠି ମୋର ଗୋଟେ ମୋତେ ଗୋଟେ ଶକ୍ତି ମିଳିଗଲା, ମୋ ପାଇଁ ଅଛନ୍ତି ସମସ୍ତେ ସେଇ ଶକ୍ତିଟା, ବିଲକୁଲ ସେଇ ଶକ୍ତିଟା ବର୍ତ୍ତମାନ ଆଜି ରୋଜି କିଚେନ୍ରେ ପରିଣତ ହୋଇଛି। ଏବଂ ଆଉ ଗୋଟେ ଅନୁଭୂତି ବି କହୁଛି ଶୁଣନ୍ତୁ, ହେଲେ ସେ ନନା ମୋତେ କହିଲେ ମ୍ୟାଡ଼ାମ ଆଜି ତ ପୂଜା କରିଦେଲେ, ବାହୁଡ଼ା ଦିନ ବାହୁଡ଼ା ମନ୍ଦିରକୁ ଆଣିଦେବେ ଆଉ ଆଉ ଟିକେ ପୂଜା କରିଦେବା। ସେଦିନ ଗୋଟେ କୌଣସି କାରଣବଶତଃ ମୁଁ ବହୁତ ବିଜି ଥିଲି ଆଉ ଦେଇପାରେ, ରାତ୍ର 9:30 ହଠାତ୍ ମନେ ପଡ଼ିଲା ନନା ମୋତେ କହିଛନ୍ତି ଆଉ ଥରେ ଆଣିକି ପୂଜା କରିବା ପାଇଁ, ମୁଁ କିଛି ତିଆରି କରିନି, ବିଶ୍ୱାସ କରିବିନି, ଗହମ ହାଲୁଆ ଟିକେ ଯେଉଁ ସୁଜି ହାଲୁଆ ଟିକେ ତିଆରି କଲି, ସଙ୍ଗେ ସଙ୍ଗେ ମୋ ହଜବେଣ୍ଡକୁ କହିଲି ମୋତେ ଟିକେ ନେଇକି ଯିବ ଟିକେ, ମୁଁ ନେଇପାରିବିନି ତମେ ତମର ଯାଅ। ସେଇଟାକୁ ସେ ମାଟି କୁଡ଼ୁକାରେ ଧରିଛି, ଧରିକିରି ଚାଲି ଚାଲି ମୋର ବି ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଧରି ଧରିକିରି ମନ୍ଦିରକୁ ଗଲି, ଗଲା ବେଳକୁ ବଳଭଦ୍ର ସୁଭଦ୍ରଙ୍କର ପହୁଡ଼ ପଡ଼ିସାରିଛି ଅଲରେଡ଼ି, ଜଗନ୍ନାଥଙ୍କର ଆଳତୀଟା ଟେକା ହେଉଛି, ମ୍ୟାଡ଼ାମ କାଳିଆ ଜଗିଛି ଆପଣଙ୍କ ପାଇଁ ଆଣନ୍ତୁ ଆଣନ୍ତୁ, ମାନେ ମୋର ମୁଁ ଭୁଲି ପାରୁନି ସେ ଅନୁଭୂତିଟା। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।